ନାଇଁ ଆମେ ତ ସବୁ ଯୋଉଠୁ ରିସୋର୍ସରେ ଖବର ପାଉଛୁ ଆମେ ସେ ଖବର ଜାଗା ଗୁଡ଼ାରେ ବି ପହଞ୍ଚୁ ଏଇଠୁ ଡୁପ୍ଲିକେଟ୍ ପନିର ଧରିବା ପାଇଁ। ଡୁପ୍ଲିକେଟ୍ ମାନେ ସେମାନେ ତାଙ୍କର କ୍ଷୀର ମାତ୍ରା ସମାନ ଅଛି, ଯାହା କ୍ଷୀର ମାତ୍ରା ଆଗରୁ ଥିଲା ସେଇ କ୍ଷୀର ମାତ୍ରା ଏବେ ଅଛି, କିନ୍ତୁ ଡିମାଣ୍ଡ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଆସିଲାଣି, ପନିରର ଡିମାଣ୍ଡ, ପନିର ଛେନାର ଡିମାଣ୍ଡ ବଢ଼ିଯାଉଛି। ତେଣୁ ସେ ତାର କୃତ୍ରିମ ଉପାୟ କରି ତା ଦେହରେ ଅଲଗା ଜିନିଷ ସବୁ ମିଶାଇ, କାଲି ଯାହା ଦେଖିଲୁ ଆମେ, ସେମାନେ ନିଜେ ମାନିଲେ ଯେ ତା ଦେହରେ ଆମେ ମଇଦା ମିଶାଇଛୁ। ତ ଏମିତି ସବୁ କରିକି ତାକୁ ଛେନା, ବହୁତ ଛେନା, ଅଳ୍ପ କ୍ଷୀରରୁ ବେଶୀ ଛେନା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଆମେ 60ରୁ 70 କୁଇଣ୍ଟାଲ ପାଖାପାଖି ନଷ୍ଟ କରୁଛୁ। ଆଉ 7ଟା ଗାଡ଼ି ଥିଲା, 7ଟା ଗାଡ଼ିରେ ପନିର ଆସିଥିଲା, ତାକୁ ଆମେ ନଷ୍ଟ କଲୁ। ପରଦିନରୁ ଗୋଟେ ଖବର ପାଇଥିଲୁ ଯେ ଖରାପ ପନିର ଆସୁଛି ବୋଲି ନିଆଳି ଏରିଆରୁ। ତେଣୁ ଆମେ କଟକକୁ ଏଣ୍ଟ୍ରି ପଏଣ୍ଟ ଯେତେଟା ଅଛି ସେଠି ସବୁ ଏଣ୍ଟ୍ରି ପଏଣ୍ଟରେ ଆମ ଟିମ୍ ଗୁଡ଼ା ରଖିଥିଲୁ। ତ ସେଇ ଏଇଟା ଲିଙ୍କ ରୋଡର ଯୋଉ ଏଣ୍ଟ୍ରି ପଏଣ୍ଟରେ ଏଇ 7ଟା ଗାଡ଼ି ସେଠି ଧରା ପଡ଼ିଗଲା। ଆମେ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ଏଇ ଯୋଉ ପନିରଟା ଖାଉଛନ୍ତି ଏଇଟା ଦେହ ପ୍ରତି ହିତକର ନୁହେଁ। ଯେହେତୁ ମଇଦା, ଆମେ ପ୍ରଥମ ଅବସ୍ଥାରେ ଜାଣୁଛୁ ଯେ ମଇଦା ମିଶିଛି, ମଇଦାଟା ତନ୍ତୁ ଜାତୀୟ ନୁହେଁ, ତନ୍ତୁ ଜିନିଷ ତା ଦେହରେ ଫାଇବର ନାହିଁ। ତେଣୁ ଏଇଟା ଇଣ୍ଟେଷ୍ଟାଇନ୍ ପାଇଁ ଖରାପ ଜିନିଷ। କଣ୍ଟିନ୍ୟୁଅସ୍ ଆମେ ଯେତେବେଳେ ଖାଉଛେ ପନିର ଭାବିକି ମଇଦା ଖାଇ ଚାଲିଛେ ସବୁଦିନ, ତ ଏଇଟା ନିହାତି ଦେହ ଖରାପ ହେବ। ତେଣୁ ଦୋକାନୀମାନଙ୍କୁ ବି ଆମେ କହିଛୁ, କାଲି କେତେଟା ଦୋକାନୀ ଯାଇ କହିକି ଆସିଲୁ ଯେ ସେମାନଙ୍କ ପାଖରେ ସେ ଆୟୋଡିନ୍ ରଖନ୍ତୁ କି ବିଟାଡିନ୍ ରଖନ୍ତୁ। ରଖିଲେ କ'ଣ, ଯେତେବେଳେ ପନିର ଯେଉଁ ଲୋକ ଆଣିକି ଦେଉଛି, ତାଙ୍କୁ ଯେଉଁ ଭେଣ୍ଡର ଆଣି ଦେଉଛି, ସେ ଆଗେ ଟେଷ୍ଟ କରିଦିଅନ୍ତୁ, ସେଥିରୁ ଦେଖିଦିଅନ୍ତୁ ଯେ ଆକ୍ଚୁଆଲି ପନିରଟା ଭଲ ଅଛି ନା ନାହିଁ। କଳା ହେଇଗଲେ ଖରାପ, ଯଦି ନର୍ମାଲ କଲର ରହୁଛି ତାହେଲେ ଭଲ। ଯଦି କଳା ହେଉଛି ତାଠୁ ଆଣିବିନି, ଅଲଗା ଲୋକଠୁ ଆଣିବାକୁ ଚେଷ୍ଟା କରିବେ।